सब गाइस केମିତି ଅଛନ୍ତି ଆପଣ? ତ ଆଜି ଆମେ ଜଷ୍ଟ ପହଞ୍ଚିଲେ ରୁମ୍ ଚେଞ୍ଜ କରୁ। କେତେ ଦିନ ହେଲା ବହୁତ ଦିନ ହେଲା ଆମେ ଚେଞ୍ଜ କରୁ ରହୁଥିଲୁ ବର୍ତ୍ତମାନ ଏବେ ତ ଚେଞ୍ଜ କରିଥିଲୁ। ତ ରୁମ୍ ଟା ବହୁତ ଭଲ ହେଇଛି, କମ ବଜେଟ ମଧ୍ୟ। ବଜେଟକୁ ଦେଖିବାକୁ ଗଲେ ରୁମ୍ ଟା ଭଲ ଅଛି। ସୋ ଦ୍ୟାଟ୍ ଦେଖାଯାଉ ଆଗକୁ ଟିକେ ଭଲ ଲାଗିବ ବଟ୍ ଚଳିବ। ରୁମ୍ ଭଲ ଅଛି, ଯୋଉ ସାଇଡ୍ ବାଥରୁମ୍ ଲାଟ୍ରିନ୍ ରୋଷେଇ ଘର ସବୁ ବ୍ୟାଗ୍ ପତ୍ର ଆମେ ରଖିଛୁ ଶୋଇବା ପାଇଁ ଯୋଉ ସାଇଡ୍। ତ ବହୁତ ଭଲ ଅଛି। ବାହାରେ ମଧ୍ୟ ବହୁତ ଖାଲି ରାସ୍ତା, ପଡ଼ିଆ ଛାତ ଉପରୁ ମଧ୍ୟ ଯାଉ ସାଇଡ୍ ସୁନ୍ଦର ଅଛି। ତ ଏଇଟା ଆମ ଝରକା ଅଛି, ତ ବଢିଆ ପବନ ମଧ୍ୟ ଏଠି ଆସିବ, ବହୁତ ଭଲ ଅଛି ବାହାର ପଛକୁ। ତ ଆମର ଏଠି ରହିଲା ରୋଷେଇଟା ତରକାରୀ ବସିଛି ଭାଇ। ତ ରୋଷେଇ ଆମର ଇଏ କଣ କରୁଛୁ ତୁ ଏଠେ? ଅଛି ଭଲ ଭାତ ବି ହେଇଗଲାଣି। तो देखा नेक्स्ट वीडियो। बाय बाय।